नमः भगवते वासुदेवाय। श्रीमद्भागवत प्रथम स्कंद ऊनविंशोऽध्याय। गंगाकूଳରେ उपवासी होई हरन्ते राजा आसी। तहि मिलिले सुक मुनि ऊनविंशरे एहि बाणी। सुत कहन्ति अनुरागे सौनक आदि ऋषि आगे। सुत उवाच से महीपति परीक्षित चिंता निमग्न दुःखचित। एकांते बसी विचारई निंदित कर्म कली मुहि। अर्जित कर्म बस हुई गुरु जेसने शिक्षा देई। अनार्य प्राणी कबे भरे कुकर्म कली ए संसारे। निर्दोष ब्राह्मणर गळे सर्प मुदेली धनु बळे। निश्चल जोगे तार ध्यान न जानी हेली हत ज्ञान। देव हेले न कर्म कली निकटे संकट लभिले। हे पाप विनाशन हेतु बेगे विधाता मते चिंतु। ए कर्म पुण्य मुझे मंत केबे हेन करई चिते। ए कर्म पुण्य मुझे मंते केबे हेन करई चिते। ब्राह्मण क्रोध दानबल ब्राह्मण क्रोध दाबानल। ए मोर राज्य धन बल। आत्मार संगे दहु मते ए कर्म न करे जेमन्ते। गोदिज देवीଙ୍କ हिंसने दुर्बुद्धि न स्फुरु मोर मने। एमन्ते विचारु विषादे वृत्तान्त शुभे जनबादे। गरग ब्राह्मणर गळे राजा जे देला धनु बळे। तक्षण दंशिब बोइला ଶପଥ ଦିନ ଶେଷ ହୋଇଲା। ତକ୍ଷଣ ଦଂଶିବ ବୋଇଲା। ଶପଥ ଦିନ ଶେଷ କାଳେ ରାଜାଙ୍କୁ ଦଶିବ ସେବା ବଳେ। ଏମନ୍ତେ ଜନମୁଖ ଶୁଣି ମନେ ସାନନ୍ଦ ନୃପମଣି। ବୋଲେ ଏ ମତେ ବେଗେ ଖାଉ ଏ ମୋର କୂଳେ ତାପ ନହୁଁ। ଯେମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ରାଜ ସମ୍ପଦ ପରିହରି। ଚିନ୍ତିଲା କୃଷ୍ଣ ପାଦ କୃଷ୍ଣ ସେବିକ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାଇ ଗଙ୍ଗା କୂଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଦଉ କରେ ସେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ। ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତାରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ। ବିଷୟ ସଙ୍ଗ ଦୂର କରି ଅର୍ଣ୍ଣଭୋଦକ ପରିହରି। ମୁନିଙ୍କ ବର୍ତ୍ତେ ସେ ନିଶ୍ଚଳ ମନ ନିବେଶି ଗଙ୍ଗା ଜଳ। ସେ କଥା ଶୁଣି ମୁନି ଜନେ ଯେ ଅବାତିଲେ ଗିରି ବନେ। ନିଜ ନିବାସ ଉପେଖିଲେ ହସ୍ତିନାନଗରେ ମିଳିଲେ। ଯେ ଅବାଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ଛଳ କରି ପ୍ରବେଶ ତହିଁ ଦଣ୍ଡଧାରୀ। ଅତ୍ରି ବଶିଷ୍ଠ ଋଷି ନେମି
ଚବନ ଭରଦ୍ୱାଜ ଘେନି ଭୃଗୁ ଅଙ୍ଗିରା ପରାଶର ତଥ୍ୟଧି ଗାଧୀର ଗୁମର ଇନ୍ଦ୍ରିୟ ଇନ୍ଦ୍ରପ୍ରଦମ ମେଧାତିଥି ଦେବଳ ଆଷ୍ଟଣ ସେଣ ଜ୍ୟୋତି ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବସ ପିପଳାୟନ ଓର୍ବ ବ୍ୟାସ ନାରଦ କୁମ୍ଭଜନି ଦେବର୍ଷି ମହର୍ଷି ଅପରେ ଯେତକ ବ୍ରହ୍ମଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ ତାହାଙ୍କୁ ଦେଖି ପରଖିତ କପାଳେ ଦେଇବେନି ହସ୍ତ ବନ୍ଧିଲା ମୁନି ଗଣପାଦେ ଆନନ୍ଦେ ଅଶ୍ରୁ ଅବଗତେ ସୁଖେ ବସିଲେ ମୁନିଗଣ ପୁଣି ହିଁ ରାଜା ପରିମାଣେ କର ଅଞ୍ଜଳ ଶିରେ ଦେଇ ବୋଲଇ କୃତ ହୋଇ ରାଜା ପରୀକ୍ଷିତ ବାଚ ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ ମୋର ପ୍ରାଣ ଯିବା ବେଳେ ମହା ଅନନ୍ତ ବିଜୟ କଲେ ବ୍ରାହ୍ମଣ ପାଦ ଯହିଁ ଦୋଇ ସେ ସ୍ଥାନେ ନିଜ ଶିର ଦେଇ କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମେ ଉକତ ଯେ ଏହା ଲଙ୍ଘେ ଦୃଷ୍ଟପଣେ ଦୁଃଖିତ ହୋଇ ତତକ୍ଷଣେ ସେ ବିପ୍ରେ ଆସି ଚାର ପାଶେ ବସନ୍ତି ମନର ହରସେ ତାହାର ଭାଗ୍ୟ କି କହିବା ଜାନପାନ୍ତି ସୁର ଦେବା ଅପରାଧ କଲି ବିପ୍ରକୂଳେ ଦେଖ ମୋହର ଅନ୍ତ କାଳେ ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ ମଜି ତୁମ୍ଭ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି ବ୍ରାହ୍ମଣ ସାପ କୋପାନଳ ଏ ମୋର ବୈରାଗ୍ୟର ମୂଳ ଯେ କର୍ମ କଲେ ଏ ସଂସାରେ ପ୍ରାଣୀ ତରନ୍ତି ମାୟା ଘରେ ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ କୃଷ୍ଣ ଚରଣେ ମତି ହେଉ କୁହକ ତକ୍ଷ ତବା ଖାଉ ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର କୃଷ୍ଣ ବିଷୟ ହେଉ ମତି ତାର ସେବକ ସଙ୍ଗ ଗତି ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ ଶରଣାଗତ ବୋଲି ମୁହିଁ ହେବି ପ୍ରେଭାବ ଦୟା ବହି ସକଳ ଜୀବେ ମିତ୍ର ଭାବ ଯେମନ୍ତ ହୋଇବ ସମ୍ଭବ ହେମନ୍ତ ମତେ ଦିଅ ବର ତୁମ୍ଭ ଚରଣେ ନମସ୍କାର ହେମନ୍ତେ ମୁନି କି ଜଣାଇ କୃଷ୍ଣ ଚରଣେ ମନ ଦେଇ ଜାହ୍ନବୀ ତୀରେ କୁଶ ସଜା ଶୟନ ଅର୍ଥେ କଲା ରାଜା ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ ସେ ଜନ୍ମଜୟ ସୁତ ତାର ତାସିରେ ଦେଇ ରାଜ୍ୟଭାର ଅଶେଷ ଋଷିଗଣ ମଧ୍ୟେ ମନେ ନିବେଶି କୃଷ୍ଣ ପାଦେ ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ ଧୁନ୍ଦୁଭି ବାଦ୍ୟନାଦ କଲେ ସାଧୁ ଶବଦେ ସ୍ତୁତି କଲେ ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ ଗଗନେ ସାଧୁ ବାଣୀ ଆନନ୍ଦେ ମୁନି ଗଣ ଶୁଣି ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକକୁ ଆରକେ
ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖି ଏହାର ଭାଗ୍ୟ ବଳେ ମୁନିଏ ମଧ୍ୟ ଅନ୍ତକାଳେ। ଯାର ଆସ୍ଥାନେ ସର୍ବ ରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ଅଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନ। ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆତ୍ମା ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳପାନେ। ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ହେମନ୍ତ ଋଷି ମୁଖୁ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହି ତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାବ୍ୟ ବସୁ ସର୍ବେ ମିଳିଲେ ସର୍ବେ ଦେଶୁ। ବେଦେ ଯେମନ୍ତ ଦେହବନ୍ତେ ସ୍ୱର୍ଗରେ ଦେବଙ୍କ ଅଗ୍ରତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ କେବା ନିଜ କର୍ମ। ଯେ ଫଳ ଇହ ପରଲୋକ ପ୍ରାଣୀ ଲଭନ୍ତି ଦୁଃଖ ସୁଖ। ତେମନ୍ତେ ଅନୁଗ୍ରହ ଚିତ୍ତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆଉ ଏ ନିଜ ଏ ବିନେ ନାହିଁ କାର୍ଯ୍ୟ ଆର। ଏ ନିଜ ସ୍ୱଭାବ ତୁମ୍ଭର ତୁମ୍ଭକୁ ପଚାରଇ ମୋହି। ମରଣେ ଅନ୍ତର୍ଜଳେ ଥାଇ ଏବେ କି କୃତ୍ୟ ଅଛି ମୋତେ। କହ ସକଳେ ଶୁଦ୍ଧ ଚିତ୍ତେ ଏ ଘୋର ସଂସାର ସାଗରେ। ମରଣୁ କିବା କରି ତରେ। ଏମନ୍ତ ପୁଛୁ ରାଜ ଋଷି ସୁଖ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଆଶ୍ରମ ଚିହ୍ନହୀନ ଅଙ୍ଗ କ୍ଷଣ କ୍ଷଣିକେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବେ ଦେହେ। ସ୍ୱଭାବେ ଷୋଡ଼ଶ ଅବଧ ସୁନ୍ଦର ସୁକୁମାର ପାଦ। କରି ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପାଳ ବିରାଜେ। ଆୟତ ଚକ୍ଷୁ ଗୁରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୁଡ଼ ତର୍ଜୁ ସାଜେ ଶୃଙ୍ଗ ବକ୍ଷ ସ୍ଥଳ ବିରାଜେ। ତ୍ରିବଳୀ କୃଷି ମନୋହର ଆବର୍ତ୍ତନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ପ୍ରଲମ୍ବ ଭୁଜୁ ଜାନୁ ଯାଏ ଦେଶେ ଅମର ବର ପ୍ରାଏ। ଶରୀର ବର୍ଣ୍ଣି ଋଷି ଶ୍ୟାମ ରୂପେ ତୁଳିତ ନୋହେ କାମ। କିଏ ବା ଦେବା ପଟାନ୍ତର କାମିନୀ ଜନ ମନୋହର। ହେମନ୍ତ ରୂପ ତାଙ୍କ ଦେଖି ମୁନିଏ ଆସନ ଉପେଖି। ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ଶୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରି ଚରଣେ ନମସ୍କାର କରି। ସ୍ଥିର ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧିଷଣ ଯାହାର। ପ୍ରଶାନ୍ତ ଚିତ୍ତ ମୁନିଭର ଅକୁଣ୍ଠ ଧାସଣ ଯାହାର। ସେ ମୁନି ପାଦେ ନମସ୍କାର କର ଯୋଡ଼ିଲା ବେନି କର।
निर्मल वाक्य सुधाधर मुनि की चाही नृपवर पुछइबेनि कर जोड़ी चरण पूर्ण पूर्ण पड़ी राजा परीक्षित उवाच आज मोहर जन्म धन्य आज मोहर जन्म धन्य क्षत्रिय वंशे विद्यमान तुम्भे अतिथि रूपे आसी निर्मल चित्त ब्रह्म ऋषि देखी मो आत्मा कृत्य कृत्य देह को कली तीर्थभूत जहार स्मरण विश्वास पवित्र करे गृहीवास जहार दर्शन मात्रे दूरित न करई कत्रे स्पर्श पाद जल जहि सकल तीर्थ फल तहि आज जीवन मोर धन्य देखिली तुमर बदन जेते तुरित देहे थिला तुम्भ साधने दूर गला विष्णुर तेज महाघोरे जेमंत नसंती असुरे आज मणिली मते हरि पांडव जेन्हे प्राप्ति करी पांडव स्नेह प्रीति करी बांधव प्रिय ब्रह्म राशि जेन्हे पांडव गृहे आसी जहाँक गोत्र जेणु मोहि तेणु सदय मोरे होई कृष्णर दया जेणु मोहि तुम्भ दर्शने जोग मोहि अव्यक्त गति जे तुमर के ताहा करिब गोचर मरण काले तुम्भ संग तरिली ए भव तरंग जोगींक मध्य तम्भे गुरु जेन्हे अचल महामेरु देख देख मो जीव जीवा काले किबा साधिबी मोहि तले किबा शुणिबी कर्ण पथे कि स्मरण कि करिबी चिते किबा बदने उच्चारण भजिबी काहार चरण तुम्भे जे प्राणी कर द्वारे दंड नरह मन स्थिरे गोदोह मात्रे तुम्भ गति वेणु मोहर मने भंति कहन्ति सुत शुद्ध मने शुण सकल मुनि जने सुतवाच हेमंत परीक्षित वाणी आनंदे सुख मुनि शुणी हरसे मुद्रित लोचन चिते चिंतिले भगवान से मुनि चरण कमले सुजन चिंत ध्यान बले प्रथम स्कंदे भागवत वर्णयिदास जगन्नाथ इति श्रीमद्भागवते महापुराणे परमहंस्यां संहितायां व्यासिकं प्रथमस्कन्धे शुकागमनं नाम ऊनविंशोऽध्यायः समाप्तोऽयं प्रथमस्कन्धः। हरि ओं तत्सत्। ओं नमो भगवते वासुदेवाय।